दिल लगी भी तेरे दिल को दिल लगी न लगे, ये दिल लगी भी तेरे दिल को दिल लगी न लगे। ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ବନେଇବା ମୁଢ଼ିରେ ମୁଢ଼ି ସନ୍ତୁଳା। ସେଥିପାଇଁ ପିଆଜ କଟା ହେଇଯାଇଛି, ଅଦା କଟା ହେଇଯାଇଛି, ଭେସୁଆ ପତ୍ର ଥୁଆ ହେଇଛି, ତା ସହିତ ଶୁଖିଲା ଲଙ୍କା ରେଡ଼ି ହେଇଯାଇଛି, ତା ସହିତ ଗୋଟେ ବେଲାରେ ମୁଢ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ କରେଇ ବସେଇବା, ତାପରେ ଟିକେ ଚିମିନିକି ଚାଲୁ କରିଦେବା। ବର୍ତ୍ତମାନ ଚିମିନି ଚାଲୁ ହେଇଗଲା, କାରଣ ଏଥିରେ ଅତ୍ୟଧିକ ଧୂଆଁ ବାହାରିବ, ତେଣୁ ହାଇ ଫ୍ଲେମ୍ କରିବା ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଟିକେ ତେଲଟା ଗରମ କରିବା, ତା ସେଥିପାଇଁ ସୋରିଷ ତେଲ ଦେବା। ତା ପୂର୍ବରୁ ଟିକେ ମୁଁ ସନଫ୍ଲାୱାର ଅଏଲ୍ ଦେଇଦେଇଛି। ବର୍ତ୍ତମାନ ଟିକେ ସୋରିଷ ତେଲ ଦିଆଯିବ। ସୋରିଷ ତେଲ ବର୍ତ୍ତମାନ ଦିଆହେଇଯାଇଛି। ବର୍ତ୍ତମାନ ସୋରିଷ ତେଲଟି ଗରମ ହେଲା ପରେ ସେଥିରେ ବର୍ତ୍ତମାନ ଆଇଟମ୍ ଷ୍ଟାର୍ଟ। ଦେଖନ୍ତୁ, ଏ କଟକର ପ୍ରସିଦ୍ଧ ଘନ ମିକ୍ସଚର, ଏଇଟା ମଧ୍ୟ ମୁଢ଼ିରେ ପଡ଼ିବ, ସ୍ପେଶାଲ ଗୋଟେ ପାଗ ହେବ। ଆପଣମାନେ ବହୁତ ସିମ୍ପଲ ଉପାୟରେ ଘରେ ମୁଢ଼ିରେ ବନେଇ ପାରିବେ ସନ୍ତୁଳା, ତେଣୁ ପ୍ରୋସିଜିଅରଟି ଭଲରେ ଦେଖି ନିଅନ୍ତୁ। ବର୍ତ୍ତମାନ ତେଲଟି ଗରମ ହେଇଯାଇଛି, ଶୁଖିଲା ଲଙ୍କା ପକାଇଦେଲି, ଅଦା କଟାକୁ ବି ପକାଇଦେଲି। ବର୍ତ୍ତମାନ ଆ ଦେହରେ ବର୍ତ୍ତମାନ ଭେସୁଆ ପତ୍ର ପଡ଼ିବ। ବର୍ତ୍ତମାନ ଭେସୁଆ ପତ୍ର ପଡ଼ିଗଲା, ଯେଉଁଟାକୁ କି କରି ଲିଫ୍ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ, ଭେସୁଆ ପତ୍ରଟି ପଡ଼ିଗଲା। ବର୍ତ୍ତମାନ ତାକୁ ଭଲରେ ଟିକେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଭଲରେ ଭଜା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଯେପର୍ଯ୍ୟନ୍ତ ଅଦାର କଲର୍ ହଳଦିଆ ହେଇନି, ସେ ପର୍ଯ୍ୟନ୍ତ ଆମେ ଭାଜିବା ଏବଂ ଲଙ୍କାର କଲର୍ ଯେଉଁ ପର୍ଯ୍ୟନ୍ତ କଳା ହେଇନି, ସେ ପର୍ଯ୍ୟନ୍ତ ଭଜା ହେବ। ଏଇଟା ବହୁତ ସିମ୍ପଲ ଉପାୟ। ଆପଣ ଜଳଖିଆ ହିସାବରେ ଏଇ ପ୍ରୋସିଜିଅରରେ ବନେଇ ପାରିବେ ଏବଂ ଜଳଖିଆ କରିପାରିବେ, ତା ସହିତ ଚାହା ଟିକେ ମଧ୍ୟ ପିଇପାରିବେ। ଇଏ ସନ୍ଧ୍ୟାବେଳୁଆ ଜଳଖିଆ ପାଇଁ ଠିକ୍। ବହୁତ ସିମ୍ପଲ ଉପାୟରେ ଆପଣମାନଙ୍କୁ ମୁଁ ପ୍ରୋସିଜିଅର ଦେଖେଇବି, ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣ ଏଇ ପ୍ରୋସିଜିଅରରେ ହିଁ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବଢ଼ିଆ ହିଁ ବନିବ। ଦେଖନ୍ତୁ, କଟା ପିଆଜକୁ ପକେଇଦେଲି। ଏଥିରେ ଅଲଗା ପ୍ରକାର ବି ଆପଣ ସୋରିଷ ବି ଫୁଟେଇ ପାରିଥାନ୍ତେ, ହଳଦୀ ବି ପକେଇ ପାରିଥାନ୍ତେ, ଯେଉଁ ପ୍ରକାରିଆ ଆପଣ ବନେଇ ପାରିବେ। କିନ୍ତୁ ମୁଁ ସେ ହଳଦୀ ଫଳଦୀ ପକେଇଲିନି, ଡାଇରେକ୍ଟ ସିମ୍ପଲ ଉପାୟରେ କଲି, ସର୍ଟକଟ୍ରେ କେମିତି ଖାଇବା ପାଇଁ। ବର୍ତ୍ତମାନ ଟିକେ ସ୍ୱାଦ ପାଇଁ ଲୁଣ ପକେଇଦେଲି। ବର୍ତ୍ତମାନ ଆକୁ ଭଲରେ ଭଜା ହେବ। ବର୍ତ୍ତମାନ ପିଆଜର କଲର୍ ଯେଉଁ ଯାଏଁ ରେଡ୍ ହେଇନି, ସେ ପର୍ଯ୍ୟନ୍ତ ଭଜା ହେବ। ବର୍ତ୍ତମାନ ବାରମ୍ବାର ତାକୁ ଟିକେ ଏପଟ ସେପଟ କରିବାକୁ ପଡ଼ିବ, ନହେଲେ ନାହିଁ ତଳେ ଲାଗିକିରି ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପିଆଜର କଲରଟା ୟେଲୋ ହେବାକୁ ଲାଗିଲାଣି। ବର୍ତ୍ତମାନ ଟିକେ ଟେଷ୍ଟ ଲାଗିବା ପାଇଁ ସେଥିରେ ଖିସମିସ୍ ପକାଇଦେବା। ଆପଣ କାଜୁ ଖିସମିସ୍ ଦୁଇଟା ବି ପକାଇ ପାରିବେ। ଯେହେତୁ ଘରେ ଖିସମିସ୍ ଆଭେଲେବୁଲ୍ ଅଛି, ତେଣୁ ଖିସମିସ୍ ଟିକେ ପକାଇଦେବା। ସେଥିପାଇଁ ସବୁତିକୁ ସାଇଡ଼୍ କରିଦେଇ ଯେଉଁତକ ତେଲ ରହିଲା, ସେଥିରେ ଟିକେ ଖିସମିସ୍କି ଭାଜିବା। ତେଣୁ ବର୍ତ୍ତମାନ ଖିସମିସ୍ ପଡ଼ିବ। ଖିସମିସ୍ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଖିସମିସ୍ଟା ଭଲରେ ତେଲରେ ଭଜା ହେବ, ପୁରା ଫୁଲିବାକୁ ଲାଗିବ, ସେ ପର୍ଯ୍ୟନ୍ତ ତେଲରେ ତାକୁ ଭଜା ହେବ। ତେଣୁ ଯେଉଁ ତେଲ ରହିଯାଇଛି, ସେଇ ତେଲରେ ବର୍ତ୍ତମାନ ତାକୁ ଭଜା ହେବ। ବର୍ତ୍ତମାନ ଦେଖନ୍ତୁ, ଖିସମିସ୍ଟି ଭାଜି ହେଇକି ବର୍ତ୍ତମାନ ବଡ଼ ବଡ଼ ସାଇଜ୍ର ହେଇଗଲାଣି। ବର୍ତ୍ତମାନ ସବୁତିକୁ ମିଶେଇ ଦେଇକି ବର୍ତ୍ତମାନ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଟେକ୍ସଚରଟା କିପରି ହେଇଗଲାଣି, ପୁରା ଟେଷ୍ଟ ଲାଗିବ ଖାଇବାକୁ। ଏହିପରି ପ୍ରୋସିଜରରେ ଆପଣ ଥରେ କରନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଢ଼ି ଟିକେ ପଡ଼ିଗଲା। ବର୍ତ୍ତମାନ ତାକୁ ଭଲରେ ଭଜା ହେବ, ମିକ୍ସିଂ ହେଲା ଯାଏଁ ତାକୁ ପୁରା ଭଜା ହେବ। ତାପରେ ଯେଉଁ ଅବଶିଷ୍ଟାଂଶ ମୁଢ଼ି ରହିଗଲା, ତାକୁ ମଧ୍ୟ ଢାଳିକି ଭଲରେ ଗୋଳେଇବା। ବର୍ତ୍ତମାନ ଅବଶିଷ୍ଟାଂଶ ମୁଢ଼ିକି ବର୍ତ୍ତମାନ ଢାଳିଦେବା। ବର୍ତ୍ତମାନ ତାକୁ ଭଲରେ ଗୋଳେଇବା, କାରଣ ତଳେ ଯେଉଁ ମସଲା ଗୁଡ଼ାକ ଅଛି, ସେଇଟା ଭଲରେ ଯେମିତି ମୁଢ଼ିରେ ମିକ୍ସିଂ ହେବ ସେଇ ପର୍ଯ୍ୟନ୍ତ ବା ଇଏ କରିବା ତାକୁ ଭଲରେ ଚାମଚରେ। ମୁଁ ଟିକେ ଛୋଟ କରେଇ ନେଇଯାଇଛି, ତେଣୁ ଟିକେ ଜାଗା ହେଉନି। ଆପଣ ବଡ଼ କରେଇରେ କଲେ ନିଶ୍ଚିନ୍ତ ଭଲ ହେବ। ଆପଣ ଯଦି ବେଲାଟେ ମୁଢ଼ି ନେବେ, ତାହେଲେ 2 ଜଣ ଆରାମରେ ଖାଇପାରିବେ। ବର୍ତ୍ତମାନ କଟକର ପ୍ରସିଦ୍ଧ ଘନ ମିକ୍ସଚର ପକାଇଦେବା। ସେ ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେବ। ବର୍ତ୍ତମାନ ଘନ ମିକ୍ସଚର ପଡ଼ିଗଲା। ବର୍ତ୍ତମାନ ତାକୁ ଭଲରେ ଆମେ ଗୋଳେଇବା, ପୁରା ମିକ୍ସିଂ କରିଦେବା ପୁରା। କ'ଣ ସାଙ୍ଗମାନେ, ଦେଖିକି ପାଟିରୁ ଲାଳ ବୋହୁଛି କି ନାହିଁ? ଏ ତ ଜିନିଷ ଏମିତି ଆଉ ପାଟିରୁ ନିଶ୍ଚିନ୍ତ ଲାଳ ବୋହିବ ଆଉ। ତେଣୁ ଥରେ ଘରେ ବନେଇକି ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ କିପରି ପୁରା ଡିଜାଇନଟା ପଳେଇ ଆସିଲାଣି, ଟେକ୍ସଚରଟା କେମିତି ଲାଗୁଛି। ଯଦି ହଳଦୀ ଲଙ୍କାଗୁଣ୍ଡ ଟିକେ ପଡ଼ିଥାନ୍ତା, ଆଉ ଟିକେ ବି ବଢ଼ିଆ ଲାଗିଥାନ୍ତା। ତେଣୁ ଆଜିର ଭିଡ଼ିଓଟି ଏଇଠି ରହୁଛି। ଆପଣ ଯଦି ଭଲ ଲାଗିଲା, ମୋତେ ବହୁ ମାତ୍ରାରେ ସପୋର୍ଟ କରିବେ। ରହିଲି।